ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖନ୍ତୁ, ଆଜି ପତିହରେ କ'ଣ ବନା ହେଲା। ଚିଲି ଛତୁ। ଚିଲି ଛତୁ ପାଇଁ ସାମଗ୍ରୀ ନେଇଗଲି ଗାଜର, ପିଆଜ, କ୍ୟାପ୍ସିକମ୍, ତାକୁ ସବୁ କାଟିକି, ରସୁଣ ଛୋଟ ଛୋଟ କରି କାଟିକି, ଅଦା ଗ୍ରେଟିଂ କରିକି, ଧନିଆ ପତ୍ର କିଛି କାଟିକି ନେଇଗଲି। ତାପରେ ଏଠି କର୍ଣ୍ଣଫ୍ଲୋର୍ ଗୋଳେଇ ଦେଲି, ଟିକେ ମଇଦା ଦେଇକିରି ଗୋଳେଇ ଦେଲି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ଏଠି ଛତୁକୁ ବଏଲ୍ କରିକି ନେଇଗଲି। ଲୁଣ ହଳଦୀ ପାଣିରେ ତାକୁ ଛାଣିଦେଲି। ତାକୁ ଟିକେ କପଡ଼ା ଉପରେ ରଖିଦେଲି, ପାଣି ଟାଣି ନେବ, କାହିଁକିନା ବହୁତ ପାଣି ବାହାରେ ଛତୁର। ଏଠି ଟିକେ ଅଦା ରସୁଣ ଛେଚା ନେଇଗଲି, ଛତୁ ତକ ତା ଦେହରେ ମିଶାଇ ଦେଲି, ଟିକେ ଲୁଣ ଦେଇଦେଲି, ଟିକେ କାଶ୍ମୀର ଚିଲି ଦେଇଦେଲି ସ୍ୱାଦ ଅନୁଯାୟୀ। ତାପରେ ସବୁ ମିକ୍ସ କରିକି ରଖିଦେଲି। ମ୍ୟାରିନେଟ୍ ହେଇଗଲା, କିଛି ସମୟ ଛାଡ଼ିଦେଲି। ତାପରେ ସବୁ ତେଲରେ ଛାଣିଦେଲି ଗୋଟି ଗୋଟି କରିକି। ଦେଖନ୍ତୁ, କେତେ ସୁନ୍ଦର ରେଡ଼୍ କଲର୍ କ୍ରିସ୍ପି ହେଇକି ଛଣା ହେଇଯାଇଛି। ସାମଗ୍ରୀ ଯେତେକ ତା ଦେହରେ ପଡ଼ିବା ପାଇଁ ସବୁ ନେଇଗଲି। Soya sauce, chilli sauce, tomato sauce ସବୁ ନେଇଗଲି। ଅଦା ରସୁଣ ଛେଚା ଦେଇଦେଲି ପ୍ରଥମେ, ତାପରେ ଗାଜର ଦେଇଦେଲି, କ୍ୟାପ୍ସିକମ୍, ପିଆଜ ସବୁ ତକ ଦେଇଦେଲି। ଭଲ ଭାବରେ ମିକ୍ସ କରି ଗୋଳେଇ ଦେଲି। ସେ ହେଇଗଲା ପରେ chilli sauce, soya sauce, tomato sauce, ସବୁ ସସ୍ ଦେଇଦେଲି, ମିକ୍ସ କରିଦେଲି। କିଛି ଗରମ ମସଲା ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁଯାୟୀ ଲୁଣ, ତା ଦେହରେ ଟିକିଏ ମିଠା ଅଂଶ ଆସିବା ପାଇଁ ଟିକିଏ ମହୁ ଦେଇଦେଲି, କାଶ୍ମୀରୀ ରେଡ଼୍ ଚିଲି ଦେଇଦେଲି, ସବୁ ମିକ୍ସ କରିଦେଲି। ଲାଷ୍ଟରେ ଗରମ ମସଲା ଗୁଣ୍ଡ ଟିକେ ଦେଇଦେଲି, ଧନିଆ ପତ୍ର କିଛି ଦେଇଦେଲି। ରେଡ଼ି ହେଇଗଲା ଚିଲି କୋବି, ସରି, ଚିଲି ଛତୁ।